ସାଙ୍ଗମାନେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲ ରଖିଥାନ୍ତୁ। ଆଜି ପବିତ୍ର ବୈଶାଖ ମାସର ପଣା ଦିଆ ସଂକ୍ରାନ୍ତି। ପିତୃପୁରୁଷମାନଙ୍କୁ ପଣା ଦିଆଯାଏ ବି ଆମେ ବି ପିଇଥାଉ। ସାଙ୍ଗମାନେ କୋଉଭଳିଆ ପିତୃପୁରୁଷମାନଙ୍କୁ ପଣା ଦିଆଯାଏ ଚାଲନ୍ତୁ ଦେଖିବା। ସାଙ୍ଗମାନେ ବାପା ମାର୍କେଟରୁ ଠେକି କିଣି ଆଣିଥିଲେ, ତାକୁ ଭଲ ଭାବରେ ପରିଷ୍କାର କରିଦେଲୁ। ତାପରେ ଚୂନ ସିନ୍ଦୁର ସୂତା ବାନ୍ଧି ରେଡ଼ି କରିଦେଲୁ ପଣା ଦେବା ପାଇଁ। ସାଙ୍ଗମାନେ ମୁଁ ନିତ୍ୟକର୍ମ ସାରି ଆସିକି ଦେଖିଲା ବେଳକୁ ବାପା ତାଙ୍କର ପଣା ବନେଇ ଦେଇଥିଲେ। ତା ସାଙ୍ଗରେ ପଡ଼ିଥିଲା ଆପଲ୍ ପଡ଼ିଥିଲା, ବେଦନା ପଡ଼ିଥିଲା, ଅଙ୍ଗୁର ପଡ଼ିଥିଲା, ଆଉ ଆମ୍ବ ଆଉ ମୁଢ଼ି ଛତୁଆ ପଡ଼ିକି ପଣାଟା ହେଇଥିଲା। ଠେକିରେ ଯାଇକି ପଣା ଦେଲି, ପିତୃପୁରୁଷମାନଙ୍କୁ ପ୍ରଣାମ କଲି। ରହିଲି, ଜୟ ଜଗନ୍ନାଥ। ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ସାଙ୍ଗମାନେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲ ରଖିଥାନ୍ତୁ। ଆଜି ପବିତ୍ର ବୈଶାଖ ମାସର ପଣା ଦିଆ ସଂକ୍ରାନ୍ତି। ପିତୃପୁରୁଷମାନଙ୍କୁ ପଣା ଦିଆଯାଏ ବି ଆମେ ବି ପିଇଥାଉ। ସାଙ୍ଗମାନେ କୋଉଭଳିଆ ପିତୃପୁରୁଷମାନଙ୍କୁ ପଣା ଦିଆଯାଏ ଚାଲନ୍ତୁ ଦେଖିବା। ସାଙ୍ଗମାନେ ବାପା ମାର୍କେଟରୁ ଠେକି କିଣି ଆଣିଥିଲେ, ତାକୁ ଭଲ ଭାବରେ ପରିଷ୍କାର କରିଦେଲୁ। ତାପରେ ଚୂନ ସିନ୍ଦୁର ସୂତା ବାନ୍ଧି ରେଡ଼ି କରିଦେଲୁ ପଣା ଦେବା ପାଇଁ। ସାଙ୍ଗମାନେ ମୁଁ ନିତ୍ୟକର୍ମ ସାରି ଆସିକି ଦେଖିଲା ବେଳକୁ ବାପା ତାଙ୍କର ପଣା ବନେଇ ଦେଇଥିଲେ। ତା ସାଙ୍ଗରେ ପଡ଼ିଥିଲା ଆପଲ୍ ପଡ଼ିଥିଲା, ବେଦନା ପଡ଼ିଥିଲା, ଅଙ୍ଗୁର ପଡ଼ିଥିଲା, ଆଉ ଆମ୍ବ ଆଉ ମୁଢ଼ି ଛତୁଆ ପଡ଼ିକି ପଣାଟା ହେଇଥିଲା। ଠେକିରେ ଯାଇକି ପଣା ଦେଲି, ପିତୃପୁରୁଷମାନଙ୍କୁ ପ୍ରଣାମ କଲି। ରହିଲି, ଜୟ ଜଗନ୍ନାଥ। ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।